Hi friends, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ପବିତ୍ର ନୂଆଖାଇ ଆଉ ତା ସହିତ ବୁଦ୍ଧିବାମନଙ୍କର ଆଜି ଓଷା। ତ ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋ ନୂଆଖାଇ ଜୁହାର। ମା ସମଲାଇ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଉଛି ଭାଦ୍ରବ ମାସର ବୁଧବାର, ଯାହାକି ମା ବୁଦ୍ଧିବାମନଙ୍କର ଓଷା ଏହି ବାରେ କରାଯାଏ। ତ ସମସ୍ତ ସ୍ତ୍ରୀ ଲୋକମାନେ ତାଙ୍କ ଘରର ଶୁଭ ମନାସି, ପିଲାମାନଙ୍କର ଶୁଭ ମନାସି ଏହି ପୂଜାଟି କରିଥାନ୍ତି। ତ ଆଜି ଆମ ଘରେ ବୁଦ୍ଧିବାମନଙ୍କର ଓଷା ହେଉଛି। କେମିତି ହେଉଛି, ସକାଳେ ଆମ ପୂଜା କେମିତି ହେଉଛି, ପୁଣି ସନ୍ଧ୍ୟାରେ ପୂଜା କେମିତି କରାଯାଉଛି, ତାହା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି କେମିତି ପୂଜା ହେଉଛି ଆପଣମାନେ ଦେଖିବେ। ସକାଳୁ ଉଠି ଗାଧେଇ ସାରି ଶିଳପୁଆକୁ ନେଇ କୋଠି ଘରେ ସ୍ଥାପନ କରିଥିଲୁ। ତାପରେ ଆମେ ସିନ୍ଦୁର, ଚନ୍ଦନ, ଫୁଲ, ଦୀପ, ଧୂପ ଦେଇ ଶିଳପୁଆକୁ ବନ୍ଦାପନା କରିଥିଲୁ। ଏହିପରି ଭାବେ ସକାଳର ପୂଜା ବିଧିଟି ସମ୍ପୂର୍ଣ୍ଣ ହେଇଥିଲା। ସନ୍ଧ୍ୟା ହେବା ଆଗରୁ ବୋଉ ହଳଦୀ ନେଇ ଶିଳପୁଆ ଉପରେ ବୁଦ୍ଧିବାମନଙ୍କର ପ୍ରତିମୂର୍ତ୍ତିକୁ ଗଠନ କରିଥିଲେ। ତାପରେ ମାଙ୍କ ଦେହରେ ପଇସା, ଗୁଆ, କଉଡ଼ି ଦେଇ ମାଙ୍କୁ ସୁସଜ୍ଜିତ କରିଥିଲେ। ମାଙ୍କର ପ୍ରତିମୂର୍ତ୍ତି ଗଠନ ହେଇସାରିଲା ପରେ ବିଭିନ୍ନ ପ୍ରକାର ପୁଷ୍ପ ମାଳରେ ମାଙ୍କୁ ସଜା ଯାଇଥିଲା। ତାପରେ ମାଙ୍କୁ ଦୀପ, ଧୂପ ଦେଇ ତାଙ୍କର ବହି ଗାନ କରାଯାଇଥିଲା। ଶେଷରେ ମାଙ୍କ ପାଖରେ ଭୋଗ ଲଗାଯାଇ ତାଙ୍କର ଆଳତି କରାଯାଇଥିଲା। ଏହିପରି ଭାବେ ବୁଦ୍ଧିବାମନ ଓଷାଟି ଆମେ ସମ୍ପୂର୍ଣ୍ଣ କରିଥିଲୁ।